କି 5G ଟା କାଣା 5G ଟା କାଣା ଗୋଟେ ବିଭାଗ 5G ର ସଚିବ ସେ ବାକି ସଚିବ ମାନଙ୍କର ଉପରେ କେନ୍ତା ହିସାବରେ ଆପଣ ଯଦି ଆଜି ଦେଖିବେ ତ ମାନେ ସିନିୟର ର ସିନିୟର ସଚିବ ମାନେ ବି ଆଜି 5G ସଚିବଙ୍କର ଅଣ୍ଡର ରହିକିରି କାମ କରୁଛନ୍ତି ଯେଭଳି ଭାବରେ ବିଜୟ ପଟ୍ଟନାୟକ ରିଟାର୍ଡ ଆଇଏଏସ୍ ଅଫିସର ସେ ମୁଖ୍ୟ ଶାସନ ସଚିବ ଥିଲେ ସେ ଏନ୍ତା ଜଣାପଡୁଥିଲା ରାଜ୍ୟବାସୀଙ୍କୁ ଏନ୍ତା ଜଣାପଡୁଥିଲା ଆମେ ଏନ୍ତା ହୃଦବୋଧ କରୁଥିଲୁ କି ସେ 5G ସଚିବଙ୍କର ଅଧସ୍ତନ କର୍ମଚାରୀ ଭଳିଆ କାମ କରୁଥିଲେ ହୁଏତ କିଛି ଆଶାରେ କାମ କରୁଥାଇପାରନ୍ କୌଣସି ରାଜ୍ୟସଭା ସାଂସଦ ହେଉ କି କୌଣସି ପଦପଦବୀ ଲାଳସାରେ କାମ କରୁଥାଇପାରନ୍ ରିଟାର୍ଡ ହେଲା ପରେ ସେ ଭିନ୍ନ କଥା କିନ୍ତୁ ସେ ଯେଭଳି ଭାବରେ ଇଏ ପରମ୍ପରାଟାକୁ ଆରମ୍ଭ କଲେ ବିଜୟ ପଟ୍ଟନାୟକ ସିଏ ପରମ୍ପରା ଗୋଟେ କଦର୍ଯ୍ୟ ପରମ୍ପରା ରାଜ୍ୟରେ ସୃଷ୍ଟି ହେଲା ଯେଉଁ ଜାଗାରେ ରାଜ୍ୟର ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁ ଜଣେ ବରିଷ୍ଠ ଆଡଭୋକେଟ୍ ଆମର ସୋନପୁର ଜିଲ୍ଲାର ଆମର ଜଣେ ବଡ଼ ଭାଇ ସେ ଆପଣଙ୍କର ବାଚସ୍ପତି ରହିଲେ ଆପଣଙ୍କର ଶିଳ୍ପ ମନ୍ତ୍ରୀ ରହିଲେ ନଗର ଉନ୍ନୟନ ମନ୍ତ୍ରୀ ରହିଲେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଜଳସେଚନ ମନ୍ତ୍ରୀ ରହିଲେ ଆପଣଙ୍କର ଅବକାରୀ ମନ୍ତ୍ରୀ ରହିଲେ ବହୁତ ମନ୍ତ୍ରୀ ରହିଲା ପରେ ଯେନ୍ ହିସାବରେ ମଞ୍ଚରେ ହାତ ଯୋଡ଼ିକିରି ଠିଆ ହେବାର ଫଟୋ ଭାଇରାଲ ହେଲା ସିଏ ମେସେଜଟା କଦର୍ଯ୍ୟ ମେସେଜ ଧୀରେ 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 ଗ୍ରାମ୍ୟ ସ୍ତରକେ ଆସିଲା ବନ୍ଧୁମାନେ ଏବେ ଅଫିସର ରାଜ ବାବୁଗିରି ଚାଲିଲା ବାବୁମାନଙ୍କର ରାଜ ଚାଲିଲା ନିଶ୍ଚିତ ଭାବରେ ଇଏ ସବୁ ଦୃଶ୍ୟ ଦେଖିଲା ପରେ ଯେନ୍ ଜାଗାରେ ଶାସକ ଦଳର ସଂଗଠନ ସାଧାରଣ ସମ୍ପାଦକ ସେ କହୁଛନ୍ତି କି ମୁଁ ଦରକାର ପଡ଼ିଲେ ଗୋଟେ କ୍ରୀତଦାସ ଭଳିଆ ରହିପାରିବି ଜଣେ ପୂର୍ବତନ ମନ୍ତ୍ରୀ କହିଥିଲେ କି ଆମେ ହେଲୁ ନୌକର ଇଏ ସବୁ ଦେଖିଲା ପରେ ବର୍ତ୍ତମାନ ପଞ୍ଚାୟତର ଗୋଟେ ସେକ୍ରେଟେରୀ ସେ ଆଶା କରୁଛେ କି ସରପଞ୍ଚ ସମିତି ସଭ୍ୟ ତାକେ କେନ୍ତା ହିସାବରେ ନମସ୍କାର ଚମତ୍କାର କରିବେ ବିଡିଓ ଗୋଟେ ଆଶା ରଖୁଛନ୍ତି କି ତାଙ୍କର ଚେୟାରମ୍ୟାନ୍ ତାଙ୍କୁ କେନ୍ତା ହିସାବରେ ନମସ୍କାର କରିବା ଆର୍ଆଇ ତହସିଲଦାର ଆଶା ରଖୁଛନ୍ତି କି ତାଙ୍କୁ ଲୋକପ୍ରତିନିଧିମାନେ କିଭଳି ଭାବରେ ନମସ୍କାର କରିବେ କିଭଳି ଭାବରେ ତାଙ୍କର ପାଦ ଧୋଇବେ ଇଏ ପାଦ ଧୁଆ ପରମ୍ପରା ଏବେ ଆମେ କଦର୍ଯ୍ୟ ପରମ୍ପରା କିଛି ଦିନ ତଳେ ଦେଖିଲୁ କି ରାଜ୍ୟ ସରକାରଙ୍କର ପ୍ରମୁଖ ସଚିବ ଜଣେ ଯାଇଥିଲେ ଯେନ୍ ହିସାବରେ ତାଙ୍କର ଗୋଡ଼ ଧୁଆ ହେଉଥିଲା ସିଏ ଆଉ ଗୋଟେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ବନ୍ଧୁମାନ ତ ପ୍ରସଙ୍ଗକ୍ରମେ ଜଣେ ଉପଜିଲ୍ଲାପାଳ ଗୋଟେ ରେସ୍ପନ୍ସିବଲ ଅଫିସର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସେ କେନ୍ ହିସାବରେ ଯାଇକରି ସେ ଆପଣ ଗୋଟେ ମାନେ ଲୋକପ୍ରତିନିଧିମାନଙ୍କୁ ଗୋଟେ ଆଡଭୋକେଟ୍ ଏମାନଙ୍କର ସାମ୍ନାରେ ସେ ତାଙ୍କୁ ପୋଲିସର ସାମ୍ନାରେ ଧକ୍କା ମାରବାରଟା ଯେଭଳି ଭାବରେ ଖବରକାଗଜରେ ପ୍ରସାରିଥିଲା ଏବଂ ଟିଭି ମିଡିଆରେ ଖୁଲମ୍ ଖୁଲା ପ୍ରସାରିଥିଲା ଇଏ ବହୁତ କଦର୍ଯ୍ୟ ପରମ୍ପରା ସୃଷ୍ଟି କରୁଛି ଗୋଟେ ଚିନ୍ତାର ବିଷୟ ଭବିଷ୍ୟତରେ ଏବଂ ଇଏ ବାବୁଗିରି କରୁ କରୁ ବାବୁମାନେ ଏତେ ମାନେ ଆଗକେ ବଢ଼ି ଯାଉଛନ୍ କି ଏତେ ଉଦ୍ଧତ ହେଇଯାଉଛନ୍ କି ଉଲୁଣ୍ଡାରେ ଗୋଟେ ଜେସିବି ଗାଡ଼ି ଗୋଟେ ରୋଡ୍ କାମ କରୁଥିଲା ତାର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦଉଛେ ସେ ଜେସିବି ଗାଡ଼ିଟାକୁ ଜଙ୍ଗଲ ବିଭାଗ ସିଜ୍ କରିକି ଧରି ଆଣିଲା ସେ ରେଞ୍ଜର ବାବୁ ତାକେ ସିଜ୍ କଲେ ତାର ବିରୁଦ୍ଧରେ ଏସ୍ଡିଜିଏମ୍ କୋର୍ଟରେ ସେ ମାଲିକ ଯାଇକରି କେସ୍ କଲେ ଏସ୍ଡିଜିଏମ୍ ଅନରେବଲ୍ ଏସ୍ଡିଜିଏମ୍ କହିଲେ କି ତାକୁ ରିଲିଜ୍ କର ସେ ନାଇଁ ମାନିଲେ ତାର ଉପରେ ସେ ମାନେ ଅପିଲ୍ ଫାଇଲ୍ କଲେ ଆପଣଙ୍କର ରିଭିଜନ୍ ଫାଇଲ୍ କଲେ ଇଏ ଆପଣଙ୍କର ଉପରର କୋର୍ଟରେ ମାନ୍ୟବର ଉପରର କୋର୍ଟ ଡିଷ୍ଟ୍ରିକ୍ ଜଜ୍ କହିଲେ କି ତାକୁ ରିଲିଜ୍ କର ତାପରେ ବି ସେ ଅର୍ଡର୍ ବୁଝିପାରିଲେ କି ନାଇଁ ବୁଝିପାରିଲେ କେତେ ତାଙ୍କର ମାନେ ଧୃଷ୍ଟତା ଦେଖନ୍ତୁ ତାପରେ ସେ ଗଲେ ହାଇକୋର୍ଟ ଏବଂ ହାଇକୋର୍ଟରେ ମାନ୍ୟବର ବିଚାରପତି ସଞ୍ଜୀବ ପାଣିଗ୍ରାହୀ ଏବେ କାଲି ଗୋଟେ ରିମାର୍କେବୁଲ ମାନେ ଡିସିଜନ ଦେଇଛନ୍ କି ଇଏ ତାକୁ ଅତି କମ୍ ଦିନ ଭିତରେ ତାକୁ ଛାଡ଼ ନହେଲେ ତୁମକୁ ମାନେ ଦଣ୍ଡ ବିଧାନ କରାଯିବ କହିବାର ତାତ୍ପର୍ଯ୍ୟ ହେଲା ଏମାନେ ରାଜନେତାମାନଙ୍କୁ ଗିଳି ଦେଇ ସାରିଲା ପରେ ହେୟ ଜ୍ଞାନ କରିସାରିଲା ପରେ ଜନସାଧାରଣଙ୍କୁ ହେୟ ଜ୍ଞାନ କରିସାରିଲା ପରେ ଏବେ ଇଏ ବାବୁଗିରି ବାବୁମାନେ ସମସ୍ତେ ବର୍ତ୍ତମାନ ଜୁଡିସିଆରି ଉପରେ ଭାରି ହେବାର ଲାଗି ଚେଷ୍ଟା କରୁଛନ୍ ଇଏ ବହୁତ କଦର୍ଯ୍ୟ ପରମ୍ପରା ଏବଂ ଅତୀତରେ ଏଭଳି ବାବୁମାନଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ଏବଂ ଆମେ ନିବେଦନ କରିବା ଲାଗି ଚାହୁଁଛୁ କିଏ ଲୋକମାନଙ୍କର ଦ୍ୱାରା ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିମାନଙ୍କୁ କି ଇଏ ବାବୁମାନେ ତମର ଅଣ୍ଡରରେ ରହିକରି କାମ କରିବେ ଲୋକଙ୍କର ସେବା କରିବେ ଇଏ ବାବୁମାନେ କେହି ରାଜା ରାଜୁଡ଼ା ନୁହନ୍ ଏହାଙ୍କୁ ରାଜା ଭଳିଆ ହାତ ଫାତ ଯୋଡ଼ିକରି ଇଏ ଲୋକଙ୍କର ମତକୁ ଆପଣମାନେ ନିନ୍ଦା କରୁନି ନିନ୍ଦିତ କରୁନି ବନ୍ଧୁଗଣ ଏତିକି ଆପଣମାନଙ୍କୁ କହିବାର ଥିଲା ଏଣୁ ଇଏ ବାବୁମାନଙ୍କୁ ଚେତାବନୀ ଦେଉଛୁ କି ନିଜେ ଜନସାଧାରଣଙ୍କର
सेवा करवार लगे चाकरी करुछन नौकरी करुछन जनसाधारण सेवा करवार निजको नियोजित करो।